ସୁଟିଂର ପ୍ରପୋଜାଲ୍ ଆପାତତଃ ବର୍ତ୍ତମାନ ଅଛି ଭୁବନେଶ୍ୱର କଟକ, ବାକି ଗୀତ ଗୁଡ଼ାକ କେଉଁଠି ସୁଟ୍ ହେବ ଏପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇ ନାହିଁ। ସମୟ ଏବଂ ପ୍ରକୃତିକୁ ନେଇକି ଡିସାଇଡ଼୍ ହେବ, କାହିଁକିନା ଆଗକୁ ବର୍ଷା ଆସୁଛି। ବାକି ରହିଲା ଓଡ଼ିଆ ପିକ୍ଚର୍, ପିକ୍ଚର୍ରେ ଟିକିଏ ପାଟ୍ରିଓଟିକ୍ ଜିନିଷଟିଏ ଅଛି ଏବଂ ଆମ ଭାରତ ଦେଶରେ ଯେଉଁ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ଏଇଠି ଯୋଡ଼ିଏ ବର୍ଗ କୁ ନେଇକି କାହାଣୀ ପରିବେଷ୍ଟିତ ହେଉଛି। ତ କଥା ହେଉଛି, ଆମେ ଭାରତୀୟ ନିଜକୁ ଯାହା କହିଲେ ବି ଯେତେବେଳେ ଗୋଟେ ଅସୁବିଧା ହୁଏ ଯେମିତି ଏକାଠି ହୋଇଯାଉ, ସେଠି ଆଉ ବର୍ଗ ଆମେ ଦେଖୁନୁ, ମୁଁ କିଏ, ତୁ କିଏ, ସିଏ କିଏ। ତ କାହାଣୀର ଏଣ୍ଡିଂଟା ସେୟା ହେଉଛି। ପୃଷ୍ଠପୋଷକତା ଏହା ଯେ କାହାଣୀରେ ମୁଖ୍ୟ ଚରିତ୍ର ହେଉଛି ନୂଆ ହିରୋ ଆଣ୍ଡ ହିରୋଇନ୍, ବାକି ଆଉ ବୁନ୍ଦି ପାଗ କରିବା ପାଇଁ ଯାହା ଦରକାର ସମସ୍ତେ ଅଛନ୍ତି। କାହାଣୀଟି ଆଜି କେବଳ ସେମାନେ ଯେହେତୁ ମୋର ଥିଲା ମାଆଙ୍କ ପାଖରେ, ସେମାନେ ଯତ୍କିଞ୍ଚିତ ଗୋଟେ ସୁଟିଂ କରୁଛନ୍ତି ହିରୋଇନ୍ ଆଉ ତା ମାଆର, ଅଦରୱାଇଜ୍ ଆ ପରେ ସେମାନେ ରିଭାଇଜ୍ ସିଡ୍ୟୁଲ୍ କରି ଫିଲ୍ମ କରିବେ, କାରଣ ସମସ୍ତଙ୍କ ଡେଟ୍ ନେଇ ପୁଣି କରିବାକୁ ପଡ଼ିବ। ହିରୋ ଚଏସ୍ ଅଛି, ମାନେ ସିଏ ଅଛନ୍ତି ଆଜି, ଆପଣ ତାଙ୍କୁ ଦେଖି ବି ପାରିବେ। ସସ୍ପେନ୍ସ ଇନ୍ ଦି ସେନ୍ସ କ'ଣ କି, ଯେହେତୁ ଲୋକଲୋଚନରେ ଚିହ୍ନା ଜଣା ନୁହେଁ, ତେଣୁ ସେମାନେ ବାକି ବେଟର ଆର୍ଟିଷ୍ଟଙ୍କ ଫଟୋ ରଖିଛନ୍ତି, ତାଙ୍କୁ ହାଇଡ଼୍ରେ ରଖିଛନ୍ତି, ହାଇଟ୍ ନାହିଁ, ଏଇଠି ଅଛନ୍ତି, ଆପଣଙ୍କ ଭିତରେ ଅଛନ୍ତି। ଆକ୍ଚୁଆଲି ଆଜିକାଲି ତ ଓଡ଼ିଆ ଫିଲ୍ମ ଭଲ ଭଲ ନୂଆ ନୂଆ ନାଁ ଦେଉଛନ୍ତି, କାହିଁକିନା ନାଁରୁ ହିଁ ଫିଲ୍ମର ଇଏ ଜାଣିହୁଏ। ତ ସେଥିପାଇଁ କି ଯେମିତି ପୁରୀ ଇଏ ସବୁ ଆମ ଡିଷ୍ଟ୍ରିକ୍ଟ ଅଛି, ଯେମିତି କେନ୍ଦ୍ରାପଡ଼ା ଟୋକା ସମସ୍ତଙ୍କର କନଫ୍ୟୁଜ୍ ରହିବ ଯେ, କାହିଁକିନା କେନ୍ଦ୍ରାପଡ଼ାର କାହାଣୀ ବହୁତ କିଛି ଅଛି, ତାଙ୍କ ରିଏଲ୍ କାହାଣୀ କେନ୍ଦ୍ରାପଡ଼ା। ତ ସେଇ ମିକ୍ସ ଅଫ୍ କରିକି ଗୋଟେ କେନ୍ଦ୍ରାପଡ଼ାରେ ହେଉଛି, ଗୋଟେ କିନ୍ତୁ ପାରିବାରିକ କାହାଣୀ ଅଛି। ତ ସେଇଥିରୁ ମୁଁ ବି ଗୋଟେ ମେମ୍ବର୍ ଆଣ୍ଡ ପ୍ରଡ୍ୟୁସର୍ ତ କହିଛନ୍ତି ବହୁତ ଭଲ ଆଣ୍ଡ ମେଜର୍ କ୍ୟାରେକ୍ଟର ଆଣ୍ଡ ସବୁ ନୂଆ ପୁରୁଣା ନେଇକି ମିଶିକି ଫିଲ୍ମଟା ହେଉଛି। ଆଜିକାଲି ତ ଆଉ ସବୁ ସେଇ ପପୁଲାର ଷ୍ଟାର୍ମାନଙ୍କୁ ନେଇ ଫିଲ୍ମ ହେଉଛି, କାହିଁକି ୟୁନିକ୍ କାହାଣୀ ନେଇକି ସିନେମା ହେଉଛି, ଯେଉଁଟାକୁ ଲୋକ ବହୁତ ପସନ୍ଦ କରିବେ। ନହେଲେ ଟିପିକାଲ୍ ସେ ହିରୋ ହିରୋଇନ୍ ଗୀତ ନାଚ ନେଇକି ଆଜିକାଲି ଆଉ ସେ ଫିଲ୍ମ ଚାଲୁନି। କାହାଣୀ ନେଇକି ଥିମ୍ ବେସ୍ ହେଉଛି ଆଜିକାଲି ଫିଲ୍ମ। ତ ଏଇ ଫିଲ୍ମଟା ବି ସେମିତି ଗୋଟେ ଥିମ୍ ବେସ୍ ହିଁ ଆମେମାନେ ସେଇ ସବୁ ରକାର ଆଣ୍ଡ ନାଁରୁ ଜାଣିପାରୁଥିବେ ସିନେମା ବହୁତ ଭଲ ହେବ। ଆଣ୍ଡ ଆଜି ତ ମୁହୂର୍ତ୍ତ ମାଆଙ୍କ ପୀଠରେ ହେଉଛି, ଖଣ୍ଡୁଆଳ ମାଆଙ୍କ ପୀଠରେ। ତ ସେଥିପାଇଁ କି ଆରମ୍ଭ ଯଦି ଭଲ ହେଲା, ଲାଗୁଛି ଆଗକୁ ବହୁତ ଭଲ ହେବ। ୟଙ୍ଗ ପ୍ରଡ୍ୟୁସର, ୟଙ୍ଗ ହିରୋ ହିରୋଇନ୍ ସବୁ ଆର୍ଟିଷ୍ଟମାନେ ଆମେ ସବୁ ଅଛୁ। ତ ଦର୍ଶକମାନେ ଏବେ ଜାଣିଦେଲେଣି ଯେ ଓଡ଼ିଆ ଫିଲ୍ମ ଏବେ ଭଲ ହେଉଛି ବୋଲି ଆଣ୍ଡ ବହୁତ ଭଲ ବାଟ। ଯେମିତି ପୁରୁଣା କହୁଥିଲେ ଫିଲ୍ମ ଭଲ ହେଉଥିଲା, ମଝିରେ କହିଲେ ଯେ ଭଲ ନାହିଁ ବୋଲି, ତ ଏବେ ପୁଣି ସିରିଜ୍ ଆରମ୍ଭ ହେଲାଣି ସେ ଭଲ ଭଲ କହିବାରେ। ତ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ଆଟଲିଷ୍ଟ କହୁଛନ୍ତି ତ ଓଡ଼ିଆ ଫିଲ୍ମ ଭଲ ହେଲାଣି ବୋଲି। ଇଏ ସେଇ ବାଟର ଗୋଟେ ସିନେମା, ଆପଣମାନେ ଦେଖିଲେ ଏବେ ଓଡ଼ିଆ ଫିଲ୍ମ ଆଗକୁ ବହୁତ ସୁନ୍ଦର ହେବ। ଏଇଟା ଫିଲ୍ମ ମାନେ ନାୟିକା ହିସାବରେ ମୋର ଏଇଟା ଫାର୍ଷ୍ଟ ଫିଲ୍ମ, କାହିଁକିନା ମୁଁ ଆଗରୁ ବି ଫିଲ୍ମ କରିଛି, ସାଇଡ୍ କ୍ୟାରେକ୍ଟର କରିଛି, ବଟ୍ ଲିଡ୍ ହିସାବରେ ଏଇଟା ମୋର ଫାର୍ଷ୍ଟ ଫିଲ୍ମ। ବହୁତ ଖୁସି ଲାଗୁଛି ମାଆଙ୍କ ଜାଗାରେ ଆସିକି, ମୋତେ ବହୁତ ହି ପ୍ରାଉଡ଼୍ ଫିଲ୍ ହେଉଛି ଯେ ଫାର୍ଷ୍ଟ ଟାଇମ୍ ଗୋଟେ କରୁଛି ଆଜ୍ ଏ ହିରୋଇନ୍ କରୁଛି, ତ ବହୁତ ହି ଖୁସି ଅଛି। ମୁଁ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିବି, କାହିଁକିନା ମୋ ଅପୋଜିଟ୍ରେ ଯିଏ ବି ଅଛନ୍ତି ତ ଏପର୍ଯ୍ୟନ୍ତ ତ ରିଭିଲ୍ ବି ହେଇନି, ତ ଦେଖିବା କ'ଣ ହେଉଛି ଆଗକୁ।